ରାଜା ଜନକଙ୍କ ପୁତ୍ରୀ ସୀତା ରୂପରେ ରୂପବତୀ, ଗୁଣରେ ଗୁଣବତୀ, ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ରାଜା ଜନକ ସୀତାଙ୍କର ସ୍ୱୟଂବର କରୁଛନ୍ତି। ଏହି ସ୍ୱୟଂବରର ଏକ ରହସ୍ୟ ଲୁଚି ରହିଛି। ରାଜା ଜନକଙ୍କ ପାଖରେ ଯେଉଁ ଶିବଧନୁ ରହିଛି ତାହା ମହାଦେବ ପରଶୁରାମଙ୍କୁ ପ୍ରଦାନ କରିଥିଲେ। ମାତ୍ର ପରଶୁରାମ ହେଉଛନ୍ତି ଜଣେ କ୍ରୋଧୀ ଋଷି। ଏହି କ୍ରୋଧୀ ଋଷିଙ୍କୁ ରାଜା ଜନକ ଅତ୍ୟନ୍ତ ମନଧ୍ୟାନ ଦେଇ ତାଙ୍କର ସେବା କରୁଥିଲେ। ଜନକଙ୍କ ସେବାରେ ଖୁସି ହୋଇ ପରଶୁରାମ ତାଙ୍କୁ ମହାଦେବଙ୍କ ପ୍ରଦତ୍ତ ଶିବଧନୁ ପ୍ରଦାନ କଲେ। ଏହି ଧନୁ କେହି ଉଠେଇ ପାରୁନଥିଲେ, କିନ୍ତୁ ବାଲ୍ୟକାଳରେ କେବଳ ସୀତା ହିଁ ତାଙ୍କୁ ଉଠେଇ ପାରୁଥିଲେ। ସୀତାଙ୍କ ଛଡ଼ା ଯିଏ ଶିବଧନୁ ଉଠେଇ ଗୁଣ ଚଢ଼େଇ ପାରିବ, ସେ ହିଁ ସୀତାକୁ ବିବାହ କରିବ। ଅନେକ ରାଜା ମହାରାଜା ସେ ଶିବଧନୁକୁ ସାମାନ୍ୟ ଭାବରେ ଉଠେଇ ପାରିଲେ ନାହିଁ। ବୀରଶୂନ୍ୟ ହୋଇଗଲା ଧରା। ଯେବେ ଜନକ ସଭା ମଧ୍ୟରେ କହିଲେ, ସେତେବେଳେ ବିଶ୍ୱାମିତ୍ରଙ୍କ ଆଦେଶରେ ଶ୍ରୀରାମ ଶିବଧନୁ ଉଠେଇ ଗୁଣ ଚଢ଼େଇ ପାରିବେ। ଏହା ଦେଖି ସକଳ ସଭାଜନ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାଜକୁମାରୀ ସୀତା ବର୍ଣ୍ଣମାଳା ଆଣି ଶ୍ରୀରାମଙ୍କ ଗଳାରେ ପ୍ରଦାନ କଲେ। ବିବାହ ସମ୍ବାଦ ଅଯୋଧ୍ୟାକୁ ପଠାଗଲା। ଦଶରଥଙ୍କ ସମେତ 2 ରାଜକୁମାର 3 ରାଣୀ ପହଞ୍ଚିଲେ ଏବଂ ରାମଙ୍କର ବିବାହ ସୀତାଙ୍କୁ, ଲକ୍ଷ୍ମଣଙ୍କର ବିବାହ ଉର୍ମିଳା ସହିତ, ଭରତଙ୍କ ବିବାହ ମଣ୍ଡବୀଙ୍କ ସହିତ ବିବାହ ସମ୍ପାଦନ କରାଗଲା। ସମସ୍ତେ ଅତି ଆନନ୍ଦରେ ମିଥିଳାରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କଲେ।